ପଶ୍ଚିମ ଓଡ଼ିଶାକୁ ପାଉଁଶ ପାହାଡ଼ ବିପଦ। ଝାରସୁଗୁଡ଼ାରେ ପାଉଁଶ ଡମ୍ପିଙ୍ଗ ଅଭିଯୋଗର ତଦନ୍ତ ଆରମ୍ଭ। ଧୀରେ ଧୀରେ ଫିଟୁଛି ବେଆଇନ କାରବାରର ଗୁମର। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ଜନତାଙ୍କ ସ୍ୱାସ୍ଥ୍ୟ ଓ ଜୀବିକା ସହ ଖେଳ। ଏନ୍ଜିଟି ନିର୍ଦ୍ଦେଶ ପରେ ଚେତିଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପାହାଡ଼ ଭଳି ଠିଆ ହୋଇଛି କମ୍ପାନୀରୁ ବାହାରୁଥିବା ପାଉଁଶ। ବେଆଇନ ଭାବେ 15ରୁ 20 ଫୁଟ ଉଚ୍ଚା ପାଉଁଶ ପୋତୁଛନ୍ତି। ବର୍ଷା ଦିନେ ସିଧାସଳଖ ନଦୀ ସହ ଚାଷ ଜମିରେ ବି ମିଶୁଛି। ମହାନଦୀର ଶାଖା ଇଭ୍ ଓ ଭେଡେନ୍ ନଦୀ ସହ ପ୍ରଦୂଷିତ ଜଳ ହୀରାକୁଦରେ ମିଶିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ପ୍ରଭାବିତ ହେଉଛି ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ପରି ଅଞ୍ଚଳ। ରାଜପୁର ପଞ୍ଚାୟତ ଜୁନାନୀ ମୁଣ୍ଡାରେ ଚାଷ ଜମିରେ ମାଟି ପୋତିବାକୁ କହି ପୋତା ଯାଉଥିଲା ପାଉଁଶ। ଆଉ ଅନୁଧ୍ୟାନ ପରେ ଏନ୍ଜିଟି ଦେଇଥିବା ନିର୍ଦ୍ଦେଶ ଲାଗିଛି ଅର୍ଗସ ହାତରେ। ଜୁନ 15ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି କୋଲକାତା ବେଞ୍ଚ। ସ୍ପେସିଫିକାଲି ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପରମିସନ ନେଇକରି ଜଣେ ବ୍ୟକ୍ତିଙ୍କର ଜାଗାକୁ ଆସ୍ପ ଦ୍ୱାରା ଭରିବା, ମାନେ ଲୋ ଲାଇଙ୍ଗ ଏରିଆକୁ ଭରାଯାଇଛି, ଭରିବା ପାଇଁ ବେଦାନ୍ତ ପରମିସନ ନେଇକରି ମାଟି ପକାଇଥିଲା, ଆସ୍ ପକାଇଥିଲା। କିନ୍ତୁ ସେଇ ଜାଗାରେ କିଛି କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ ବେସିସ୍ରେ ଅନ୍ୟବୁଲ ଏନ୍ଜିନିକର ଯେଉଁ ଇନ୍ଷ୍ଟ୍ରକ୍ସନ୍ ଥିଲା ତା ଉପରେ ଆମେ ଜଏଣ୍ଟ ଇନ୍କ୍ୱାରି କରୁଛୁ ଏବଂ ଇନ୍କ୍ୱାରି କରିସାରିଲା ପରେ ରିପୋର୍ଟ ସବମିଟ୍ କରିବୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଏଣ୍ଟ ଇନ୍କ୍ୱାରି କରୁଛୁ, ଜଏଣ୍ଟ ଇନ୍କ୍ୱାରି ରିପୋର୍ଟ ସବମିଟ୍ କରାହେବ। ଏଟା ତ ନ୍ୟାସନାଲ ଗ୍ରୀନ୍ ଟିମ୍ରେ ଯେଉଁ ଦେଇଛି ଅର୍ଡ଼ର୍ଟା, ସେ ଅର୍ଡ଼ର୍ଟା ତାକୁ ପାଳନ କରିକି ଆସିଛୁ। ଯେହେତୁ ପଲ୍ୟୁସନ କଣ୍ଟ୍ରୋଲ ରିପ୍ରେଜେଣ୍ଟେଟିଭ୍ ସାର୍ ମୋତେ ପଠାଇଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ହିସାବରେ ତାଙ୍କୁ ଏଡିଏମ୍କୁ ପଠାଇଛନ୍ତି। ଏଠି ଆସିବ, ଇନ୍ଭେଷ୍ଟିଗେସନ୍ ଏବେ ଚାଲିଛି। ଇନ୍ଭେଷ୍ଟିଗେସନ୍ ପରେ ତା'ର ୱାଟର୍ ସାମ୍ପଲ୍ ଆଉ ତା'ର ସଏଲ୍ ସାମ୍ପଲ୍ ନିଆଯିବ। ତା'ପରେ ଅନୁଧ୍ୟାନ ତ ଚାଲିଛି ଏବେ, ଆଉ ଟିକେ ପରେ ତା'ର ସାମ୍ପଲ୍ ନେଇକି ଲାବୋରେଟରୀ ହେବ, ସଏଲ୍ ପାଇଁ ଏଗ୍ରିକଲଚର୍ ଆସିଲେଣି, ସେ ଟେଷ୍ଟିଂ କରିବେ। ଗତବର୍ଷ ଖାଲୁଆ ଜମିରେ ମାଟି ପୋତିବା ନାଁରେ ବେଦାନ୍ତ ପାଉଁଶ ପକାଇବା ଆରମ୍ଭ କଲା। ବନ୍ଦ ହେଲା ପ୍ରାକୃତିକ ସ୍ରୋତ, ପୋଖରୀରେ ପଶିଲା ପାଉଁଶ, ଆଉ ଏପଟେ ଗଛ ବି କଟିଲା। ଶେଷରେ ଆନ୍ଦୋଳନ ପରେ ବନ୍ଦ ହେଲା କାରବାର। ଖୋଦ ଜମି ମାଲିକ ଆଣିଛନ୍ତି କମ୍ପାନୀ ନାଁରେ ସଙ୍ଗୀନ ଅଭିଯୋଗ। ଜମିଟା ଢୁଡ଼ା ହେଇଯାଇଛି, ଚାଷବାସ ତ ନେଇ ହେବାର, ଆମେ ଆସ ପକେଇଦେମୁ ଆଉ ମାଟ ଦେଇଦେମୁ ତାର ଉପରେ, ଆଉ ତୁମେ ଚାଷବାସ କରିବ, ଆଉ ହେଲେ ଟ୍ରିପ୍କେ 300 ଟଙ୍କା ଦେମୁ କହିଲେ, ଆଉ 50,000 ଟଙ୍କା ଦେଲେ, ଆଉ ସାଇନ୍ ଗୋଟେ ମରେଇ ଦେଲେ, ଆଉ କାଗଜପତ୍ର କିଛି ନି ଦେଲେ, ଆଉ ସେ ଆସ ବି ଗଦେଇ ଦେଲେ, ଆଉ ସମାନ ବି ନେଇ କଲେ, ଆଉ ହେନ୍ତି କରି ଛାଡ଼ି ଦେଇଛନ୍। ଏଛନ କାଁ କରମୁ, ଜମିନ ଟିକ ତ ଥିଲା ଯେ ଡୁମରି ବନି ଯାଇଛେ, ଆଉ ଏଛନ କୁଲି ମଜୁରୀ କରି କରି ଖାଉଛୁ, ଆଉ ସିଗନର ମାରି କରି କାଗଜ ବି ନାଇଁ ଦେଇ, ଆମର ନାଇଁ ଏଛନ କାଗଜପତ୍ର କିଛି ନାଇଁ। ବେଦାନ୍ତ ହଉ କି ଆଉ କେଉଁ କମ୍ପାନୀ, ପଶ୍ଚିମ ଓଡ଼ିଶାରୁ ବାହାରୁଥିବା ଟନ୍ ଟନ୍ ପାଉଁଶ ଇଭ୍ ଓ ଭେଡେନ୍ ନଦୀ କୂଳରେ ପାଉଁଶ ପାହାଡ଼ ତିଆରି କରିଛି। ଏହାର ଭିତରେ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କେବଳ ନିର୍ଦ୍ଦେଶରେ ରହିଯାଇଥିବା ଅଭିଯୋଗ ଆଣିଛି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ସ୍ଥିତିକୁ ଦେଖି ବିଜେପି କରିଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ପଛରେ ଥିବା ବେଦାନ୍ତ ପାଉଁଶ ପାହାଡ଼ ଭୁଶୁଡ଼ି ପ୍ରାକୃତିକ ସ୍ରୋତ ବନ୍ଦ କରିଦେଇଥିଲା। ଏଭଳି ଘଟଣା ପାଇଁ ରାଜ୍ୟ ସରକାରଙ୍କ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଓଡ଼ିଶାରେ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଛି, ସେ ପ୍ରଦୂଷଣକାରୀ ବିଭାଗ ହେଇଛି, ଏବଂ ଲୋକଙ୍କର ଘର ଭିତରେ ଲୋକଙ୍କୁ ଘରୁ ହଟେଇକି ଜଙ୍ଗଲକୁ କାଟିକି ପଦା କରିକି ଆସ ପକାଯାଉଛି। ଏଥିରେ ପ୍ରତ୍ୟକ୍ଷ ଭାବରେ ଏଠିକାର ବିଧାୟକ ତଥା ମନ୍ତ୍ରୀ ନବ ଦାସଙ୍କର ସମ୍ପୃକ୍ତି ରହିଛି। ସେ ଏଥିରେ ସବୁ ବେପାରରେ ଲିପ୍ତ ଅଛନ୍ତି, ଏଭଳିଆ ଅନୈତିକ ବେପାର କରିଛନ୍ତି, ଏବଂ ଆଖି ମୁଜିକି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିରେ ଆଖି ମୁଜି ଯାଇଛି। ଏଥିରେ ଝାରସୁଗୁଡ଼ାବାସୀ ତ୍ରାହି ତ୍ରାହି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ଅସ୍ୱାସ୍ଥ୍ୟକର ପରିବେଶ କରିବାରେ କୌଣସି ବି କସର ବାକି ରଖୁନାହାନ୍ତି। ଆସ୍ ମ୍ୟାଜିକ୍ ପଶ୍ଚିମ ଓଡ଼ିଶାର ଅଭିଶାପ, ପୁରା ହୀରାକୁଦ ଡ୍ୟାମ୍ ପାଇଁ ଅଭିଶାପ ଏ ଆସ୍ ମ୍ୟାଜିକ୍। ଆଉ ଏ ଯେଉଁ ଲୋକମାନେ ଏ ଭିତରେ ସଂଶ୍ଲିଷ୍ଟ ଅଛନ୍ତି, ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏ ମାଟିର ଯେଉଁ ଦୋହନ କରୁଛନ୍ତି, ୟାଙ୍କ ଉପରେ ନିର୍ଦ୍ଦିଷ୍ଟ ରୂପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ହର ଜଗହ ପେ କ୍ଲିୟରେନ୍ସ ଲିଆ ହେ ଯୋ ଅଗର କୋଇ ଘଟନା ପହଲେ କାର୍ତିକଲା ଜୈସି ହୁଇ ତୋ ଉସକା ପୁରା ରେମେଡିଏସନ କିଆ ହେ। ୟହାଁ ବି ହମ ପୁରି ତରହ ଧ୍ୟାନ ରଖ ରହେ ହେଁ କି ହମ ହର ନିୟମ କୋ ଫଲୋ କରେଁ, କାନୁନ କେ ଔର କ୍ଲିୟରେନ୍ସ କେ ରିଜନାଲ ଅଫିସର କେ ରେକମେଣ୍ଡେସନ କେ ଦାୟରେ ମେ ରହେଁ। ହମ ଲୋକୋ ନେ ବିଲକୁଲ ଟିମ୍ ଭେଜି ହେ, ରିଜନାଲ ଅଫିସର କି ଟିମ୍ ନେ ଯୋ ବି ଅବଜର୍ଭେସନ ଦିଏ ଉସକୋ ପୁରା କରେଁଗେ। ଲୋ ଲାଇନ୍ ଫିଲିଂ ନାଁରେ ବର୍ତ୍ତମାନ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ
आस कुपरिचालन करी प्रश्नवाची सृष्टि कला ए नहीं कि जो जुनानी मुंडारे आस पका हितला वर्तमान आपण देखु ए पोखरी रे ही आस जमा होची जिला प्रशासन तरफ एडीएम एवं पॉल्यूशन कंट्रोल बोर्ड आरो घटनास्थल परिदर्शन करी लोकों को पचरा उचरा करिसंती तत्सहित पानी रो नमूना सहित माटी रो नमूना मध्य संग्रह करबा पय निर्देश दैचंती तबे देखा जाउ झारसुड़ा रे आस कुपरिचालन उपरे रोक केबे लागुची झारसुड़ा रु सुरेंद्र बारिक अर्गस न्यूज।